ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଟାଇମ୍ କେତେଟା ହେଇଛି କହିଲେ? 8:20 ବାଜିଲାଣି, 8:20 ସକାଳୁ। ଆଉ ଏଇଠି ଆମ ଗୁନୁ ଶୋଇଛି, ଆମ ଗୁନୁରି ଏଠି ଶୋଇଛି। ଆକ୍ଚୁଆଲି ଏସି ଲାଗିଛି ତ ମୁଁ ତାକୁ ପୁରା ଘୋଡ଼େଇ ଦେଇଛି କି ତାକୁ ଶୋଇଛି। ଆକ୍ଚୁଆଲି ତାକୁ ଥଣ୍ଡା ହେଇଯାଇଛି। ତ କାଲି ତାକୁ ଏତେ ଜୋରେ ଥଣ୍ଡା ହେଇଗଲା ଯେ ସେ ନିଶ୍ୱାସ ବି ନେଇପାରିଲାନି। ତ ତାକୁ ଆମେ ହସ୍ପିଟାଲ ନେଇକି ଯାଇଥିଲୁ। ତ କିନ୍ତୁ କଫ ଫଫ କିଛି ନଥିଲା, ଖାଲି ଟିକେ ଥଣ୍ଡା ହେଇଯାଇଥିଲା। ଆକ୍ଚୁଆଲି ଏସିରେ ଶୋଇଲେ ଏମିତି ହୁଏ। ତ ଯଦି ଆପଣମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତାହେଲେ ଡାଇରେକ୍ଟ ଏସିରେ ବିଲକୁଲ ବି ଶୋଇବେନି ସେମାନଙ୍କୁ। ଅବଶ୍ୟ ସିଏ ବି ଡାଇରେକ୍ଟ ଏସିରେ ଶୋଉନଥିଲା, ମାନେ ଡାଇରେକ୍ଟ ଏସିର ପବନଟା ତ ଏଠି ବାଜେନି, କିନ୍ତୁ ଫିର୍ ବି ଯେହେତୁ ଏସି, ତ ଆମେ ବି ଯେତେବେଳେ ଫାଷ୍ଟ ଫାଷ୍ଟ ଏସିରେ ରହୁଥିଲୁ, ତ ସେତେବେଳେ ଥଣ୍ଡା ହେଇଯାଏ। ତ ଏମିତି ବି ନର୍ମାଲି ଆପଣ ଅଧିକ ଟାଇମ୍ ଏସିରେ ଶୋଇଲେ ବି କି ବସିଲେ ବି ଥଣ୍ଡା ହେଇଯିବ। ତ ଛୋଟ ଛୁଆ, ସାଙ୍ଗେ ସାଙ୍ଗେ ଧରିଯିବ ଥଣ୍ଡା। ତ ତାକୁ ଥଣ୍ଡା ହେଇଗଲା, ସେ ନିଶ୍ୱାସ ନେଇପାରିଲାନି, ଏତେ ଜୋରରେ କାନ୍ଦିଲା। ତ ତାକୁ ବାଧ୍ୟ ହୋଇକି ରାତିରେ ନେବାକୁ ପଡ଼ିଲା, ହସ୍ପିଟାଲ ନେଇକି ଗଲୁ। ହସ୍ପିଟାଲ ତ କ'ଣ, ଏଠି ପାଖରେ ଆମର ଯେଉଁ ହସ୍ପିଟାଲ, ସେଠି ରାତିରେ କିଏ ଡକ୍ଟର ନଥାନ୍ତି, ତ ଡକ୍ଟରଙ୍କ ଘରକୁ ନେଇକି ଯିବାକୁ ପଡ଼ିଲା। ତାଙ୍କ ଘରକୁ ନେଇକି ଗଲୁ, ତ ସେ କିଛି ମେଡ଼ିସିନ ଲେଖିଦେଲେ। ଆଉ ଏମିତି ବି ମୋ ପାଖରେ ତା'ର ନାଜାଲ ଡ୍ରପ୍ ଥିଲା, ମୁଁ ପକାଉଥିଲି, କିନ୍ତୁ ଏଇଟା କିଛି କାମ ଦିଏନି। ମାନେ କାମ ଦିଏନି କ'ଣ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପାଇଁ ସେଇଟା ବନ୍ଦ ହେଇଯିବ, ମାନେ ଖୋଲିଯିବ ନାକ, ପୁଣି ଯୋଆକୁ ସେଇଆ। ତ ଏଇଭଳିଆ ଜିନିଷ। ତ ଆସିଲା ପରେ ଟିକେ ମେଡ଼ିସିନ ଫେଡ଼ିସିନ ସେ ଖାଇଲା, ତଥାପି ସେ ଶୋଇନି, ଚୁଙ୍ଗୁ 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 ହେଉଛି। ତାକୁ ଥଣ୍ଡା ଜୋରେ ହେଇଗଲେ ସେ ଶୋଇପାରେନି। ତ ନା ଶୋଉଛି। ତ ସେ ଏମିତି ହିଁ ଚୁଙ୍ଗୁ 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 ହୁଏ ଆଉ ଜମା ଗୋଟେ ଗାଢ଼ ନିଦରେ ଶୋଇବନି। ତା ନିଦ ଏତେ ପତଲା, ଟିକେ ଖୁଡ଼କି କ'ଣ ସାଉଣ୍ଡ ହେଲେ ଚମକିକି ଉଠି ପଡ଼ିବ। ତ ଏଇଭଳିଆ ଜିନିଷ। ମୁଁ ଆକ୍ଚୁଆଲି ଆମ ଘରେ ଥିଲି, ଏଠିକି ପଳେଇ ଆସିଛି। ମାନେ ମୁଁ ଥିଲି ଆମ ଘରେ, ତ ଏବେ ଗୁନୁ ତାଙ୍କ ଘରକୁ ଆସିଛି ଭାରି। ଆଉ ତ ଏଠି ସବୁ ଜିନିଷ ଏମିତି ମାନେ ବେଙ୍ଗାଳି ହେଇକି ପଡ଼ିଛି। ତ ମୋତେ ତାକୁ ଏ ସବୁ ଜିନିଷକୁ ହେଲେ ସବୁ ସର୍ଟ ଆଉଟ୍ କରି ରଖିବାକୁ ପଡ଼ିବ, ସବୁ ଜିନିଷ ସଜାଡ଼ିବାକୁ ପଡ଼ିବ। ଆଉ ଜାଣିଥିବେ ତ ନ ରହିଲେ ଘରେ କେମିତି ସବୁ ହେଇଥାଏ ସବୁ ଜିନିଷ ଫିନିଷ। ତ ସେଇଭଳିଆ ଜିନିଷ। ତ ମୁଁ ପାଖାପାଖି 2 ମାସ ହେବ ନଥିଲି ଆଉ ଏବେ ଆସିଛି। ତ ମୋତେ ହେଲେ ସବୁ ଜିନିଷକୁ ସଜାଡ଼ିବାକୁ ପଡ଼ିବ। ଆଉ ତା ଏବେ ଝିଅକୁ ଶୋଇ ପକେଇଲି, ତ ସିଏ ଶୋଇ ସାରିଲା। ଆଉ ସିଏ ଶୋଇଲା ପରେ ଯାଇକି ଯାହା କାମ ସବୁ କରିବାର ଅଛି କରିବାକୁ ପଡ଼େ। ଆଉ ସିଏ ଉଠିଲେ ଭାଇ ସେ ଯେଉଁ କାନ୍ଦ! ତ ଏଇଭଳିଆ ଜିନିଷ, ଯାହା ଘରେ ସବୁ ଛୋଟ ଛୁଆ ଅଛନ୍ତି, ସବୁ ରିଲେଟ୍ କରିପାରୁଥିବେ ଆପଣମାନେ। ଆଉ ସବୁ ଜିନିଷ ଏମିତି ମିଶେଇକି ପଡ଼ିଛି ପୁରା। ଏଇଟା ମୁଁ ଆକ୍ଚୁଆଲି ଅର୍ଡ଼ର କରିଥିଲି ସବୁ ଜିନିଷ ଅର୍ଗାନାଇଜ୍ କରି ରଖିବା ପାଇଁ, କିନ୍ତୁ ଏଇଟା ପୁରା ମାନେ ଗୋଟେ ହେଇକି ପଡ଼ିଛି। ତ ଏସବୁ ଜିନିଷକୁ ସଜାଡ଼ିବାକୁ ପଡ଼ିବ। ତ ବେଡ଼୍ ଫେଡ଼୍ ସବୁ କେମିତି ହେଇକି ସବୁ ଜିନିଷ କେମିତି ପଡ଼ିଛି। ତ ମୁଁ ଅପେକ୍ଷା କରିଥିଲି ସେ କେତେବେଳେ ଶୋଇବ। ଆଉ ସିଏ ଶୋଇଲା ପରେ ତାରି ହିଁ କାମ ପ୍ରବଳ। ତାରି ସବୁ ଡ୍ରେସ୍ ସଫା କର, ତାର ଯେଉଁ ସବୁ କପଡ଼ା ତାକୁ ସବୁ ଶୁଖାଅ, ତାକୁ ତାର ଜିନିଷ ସବୁ ଅର୍ଗାନାଇଜ୍ କରି ରଖ। ତ ଏଇଥିରେ ପୁଣି ସେ ଆଉ ଥରେ ଉଠିଯାଏ। ତ ଏଇଭଳିଆ ଏମିତିଆ ସବୁ ଜିନିଷ। ଏଇଟା ମୁଁ ଆକ୍ଚୁଆଲି ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଆଉ ବହୁତ କ୍ୟୁଟ୍ଟେ ହେଇଛି ଏ ପ୍ରଡ଼କ୍ଟଟା। ହେଲେ ଏଇଟା ମୁଁ ଭାବିଥିଲି ଟିକେ ବଡ଼ ଆସିବ ବୋଲି, କିନ୍ତୁ ଦେଖିଲା ବେଳକୁ ଏଇଟା ବହୁତ ହି ଛୋଟ ଆସିଲା। ମୁଁ ଭାବୁଥିଲି ଝିଅର କିଛି ଜିନିଷ ଫିନିଷ ଏଥିରେ ରଖିବା ପାଇଁ, ହେଲେ ଏଇଟା ବହୁତ ହି ଛୋଟ ଆସିଛି। ଦେଖାଯାଉ କ'ଣ ଛୋଟ ଛୋଟ ଜିନିଷ ଏଥିରେ ରହିଯିବ। କିନ୍ତୁ କ୍ୟୁଟ୍ ହେଇଛି ନା, ବହୁତ କ୍ୟୁଟ୍ ହେଇଛି। ତ ମୁଁ ତ ଆମ ଘରେ ଥିଲି, ଟିକେ ଟିକେ ଭିଡ଼ିଓ ଆକ୍ଚୁଆଲି ବନେଇ ପାରୁଥିଲି। ଆଉ ଏଇଠି ତ ଆଉ ଏତେ ଭିଡ଼ିଓ ବନେଇ ହେବନି, କାରଣ ଏଇଠି ଏତେ ମୁଁ କମ୍ଫର୍ଟେବୁଲ୍ ନୁହେଁ ଏତେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଆମ ଘରେ ଆକ୍ଚୁଆଲି ସମସ୍ତେ କୋଅପରେଟିଭ୍। ତ ଯେହେତୁ ଶାଶୁଘର, ତ ଦେଖିବା କ'ଣ ହେଉଛି। ଯଦି ମୌକା ମିଳିଲା ତାହେଲେ ଭିଡ଼ିଓ ବନେଇବି। ତ ଠିକ୍ ଅଛି, ତ ଏ ଭିଡ଼ିଓଟା ଏଠି ରଖୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏବେ ତ ମୁଁ କୁଆଡ଼େ ଯାଇନି, କିଛି କୁଆଡ଼େ ଟ୍ରାଭେଲ୍ ଟ୍ରାଭେଲ୍ କରୁନି, ଛୋଟ ଛୁଆ ଯେହେତୁ। ତ ବଡ଼ ଭଲ ଭଲ ଜାଗାକୁ ଆଗକୁ ଯିବାର ଅଛି, ତ ଗଲେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।